କଟକରେ ଲଗାତାର ପାଞ୍ଚ ଦିନ ହେବ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ତେବେ କଟକରେ ବର୍ତ୍ତମାନ କିଭଳି ସ୍ଥିତି ରହିଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କିରଣ କାନୁନଙ୍କ। ଚାଲିଥିଲା ଶିବ ବିବାହ, ଆଜି ଶୀତଳ ଷଷ୍ଠୀ, ତଥାପି ପୁରୁଣା ଯୋଉ ବର୍ଣ୍ଣିତ ଥିଲା ଏହି ସମୟରେ ବର୍ଷା ହୁଏ, ଧରାପୃଷ୍ଠ ଥଣ୍ଡା ରହିଥାଏ, ଲୋକମାନେ ଥଣ୍ଡା ଅନୁଭବ କରନ୍ତି। ତେବେ ଏଇ ଯୋଉ ବର୍ତ୍ତମାନର ପାଣିପାଗ ପୁରାଣକୁ ମଧ୍ୟ ଭୁଲ ପ୍ରମାଣିତ କରିଛି। ତେବେ ଆମ ସହିତ ଅଛନ୍ତି କିଛି କଟକ ବାସିନ୍ଦା। ସାର୍, କଟକରେ ବର୍ତ୍ତମାନର ଖରା ଆଉ ଲୋକମାନଙ୍କର କେମିତି ରହୁଛି? ଚାରିଦିନ ହେଲା, ବିଗତ ଚାରିଦିନ ହେଲା ଅସହ୍ୟ ଇଏ ଗ୍ରୀଷ୍ମ ପ୍ରବାହ ଏବଂ ଖରା ପ୍ରବଳ ହେଉଛି। ଏହାପରେ ସନ୍ଧ୍ୟା ଟାଇମ୍ଠୁ ଗୁଳୁଗୁଳିଟା ଆରମ୍ଭ ହୋଇଯାଉଛି, ଏହାଦ୍ୱାରା ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଲୋକ ପଦାକୁ ବାହାରିବାକୁ ବିପଦ ମନେ କରୁଛନ୍ତି। ବହୁତ ଲୋକ ହଇରାଣ ହେଉଛନ୍ତି, ବହୁତ ଏତେ ଜୋର ତାତି ହେଉଛି ଯାହାକି ଲୋକ ସହି ପାରୁନାହାନ୍ତି। ଶୁନଶାନ ବଜାର ତ ପୁରା ଖାଁ ଖାଁ ହେଇଯାଉଛି, ଏତେ ଜୋର ଏଇ ଯୋଉ ଖରା ଏଇ ଯୋଉ ଗ୍ରୀଷ୍ମ ପ୍ରବାହ ହେଉଛି, ଲୋକ ବି ଭୟରେ ବାହାରୁ ନାହାନ୍ତି ଘରୁ। ବଜାର ବହୁତ ଫାଙ୍କା, ଗାଡ଼ି ଘୋଡ଼ା ବି ଫାଙ୍କା, ବେପାର ବ୍ୟବସ୍ଥା ବି କିଛି ନାହିଁ। ଏମିତି ଆଉ ଏ ସମୟରେ ଏମିତି ଖରା ହବା ବହୁତ କଷ୍ଟଦାୟକ ହେଉଛି। କଟକର ବାସିନ୍ଦା ଥିଲେ, ଯାତ୍ରୀ ମଧ୍ୟ ଥିଲେ, ଲୋକମାନଙ୍କର ଯାତାୟାତରେ ମଧ୍ୟ ବେଶ ସମସ୍ୟା ସୃଷ୍ଟି ହେଉଛି। କଟକ ନୁହଁ, ସାରା ଓଡ଼ିଶା ବର୍ତ୍ତମାନ କେମିତି ତତଲା କଡ଼େଇରେ ରହିଲା ଭଳିଆ ଲାଗୁଛି। ତେବେ କଟକ ସହରରେ କେତେ ଶୀଘ୍ର ବର୍ଷା ହେବ ଏବଂ ଲୋକମାନେ ଟିକେ ଆଶ୍ୱସ୍ତ ହେବେ ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଙ୍କ, ନ୍ୟୁଜ 7।